ଜୀବନ, ଯାହାର ହାତରେ ରହିଛି ସମୟର ଗତି, ଚତୁର୍ଦିଗର ଜ୍ଞାନ, ପାଣିପାଗର ଲୁଚକାଳି ଖେଳ, ପବନର ପ୍ରବାହ। ଏହାର ଥମିଯିବା, ପୁଣି ଥମୁ ଥମୁ ପ୍ରବାହିତ ହେବା ତା ହାତର ଖେଳ। ଯିଏ ନିକଟରେ ଅଛି, ଆଉ ଅଛି ବହୁତ ଦୂରରେ, ଯିଏ ମହାକାଳ, ଯିଏ ଅଛି କୋଣେ ଅନୁକୋଣେ, ଯିଏ ଆବିଦେବ, ସେଇ ହେଉଛନ୍ତି ସୂର୍ଯ୍ୟ। ଏହି ସର୍ବବ୍ୟାପୀଙ୍କୁ ପ୍ରଣାମ କରିବାକୁ ଯାଇ ଆରମ୍ଭ କରୁଛି ତାଙ୍କରି ପ୍ରତୀକ କୋଣାର୍କର ଗାଥା। କୋଣାର୍କର ସୂର୍ଯ୍ୟ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଏକ ଜୀବନ ଦର୍ଶନ, ଓଡ଼ିଶାର ଭକ୍ତି ମାନସର ପ୍ରତୀକ, କଳାର ଏକ ଅନନ୍ୟ ନମୁନା। କୋଣାର୍କରେ ଉତ୍ତରର ଆର୍ଯ୍ୟ ଏବଂ ଦକ୍ଷିଣର ଦ୍ରାବିଡ଼ ସଭ୍ୟତା ପରସ୍ପର ମିଶି ଏକାକାର ହୋଇଯାଏ। କୋଣାର୍କ ହେଉଛି ଏକ ଉତ୍ସବ, ଜୀବନର ଉତ୍ସବ, ଶିଳ୍ପୀର କଠୋର ସାଧନାର ସତ୍ୟତା। କୋଣାର୍କର ଶିଳାରେ ରହିଛି ଏଭଳି ଏକ ସ୍ପନ୍ଦନ ଯେ ପ୍ରତ୍ୟେକ ଦର୍ଶକକୁ ନିଜର କାମରେ ଶୁଣେ। ମୁଁ ଶୁଣିପାରୁଛି ଅମରକଣ୍ଟକର ପାହାଡ଼ରୁ ଆସୁଥିବା ମହାନଦୀର କୁଳୁକୁଳୁ ଧ୍ୱନି। ପାହାଡ଼କୁ ରଙ୍ଗି ସେ କେବେ ଅମାନିଆ ହେଇଯାଏ, କେବେ ଅଚଞ୍ଚଳ, ସବୁବେଳେ ନିଜର ରୂପ ବଦଳାଇ ଏମିତି ଆସିଥାଏ ଯେମିତି ସାରା ପୃଥିବୀକୁ ସିଞ୍ଚିତ କରିଦେବ। ପୁଣି ଶିଳାରେ ଧକ୍କା ଖାଇ ବ୍ୟାପିଯାଏ ବିଭିନ୍ନ ଅଞ୍ଚଳ। କିଏ କହିଛି କଳା, ତ କିଏ କହେ ମହାନଦୀ। ଏହାର ଶାଖାର ନାମ ହେଉଛି ଚନ୍ଦ୍ରଭାଗା ଆଉ ପାରାଚି। ଏହି ନଦୀ କୂଳରେ ରହିଛି ଅନେକ ନଗର, ଅନେକ ଜିଲ୍ଲା, ସେଥିମଧ୍ୟରୁ ଗୋଟିଏ ହେଉଛି କୋଣାର୍କ। ସୂର୍ଯ୍ୟ ହେଉଛନ୍ତି ମାନବ ସଭ୍ୟତାର ଆଦି ଈଶ୍ୱର, ଜଗତର ପ୍ରତୀକ। ଋଗ୍ବେଦରେ ବର୍ଣ୍ଣିତ ଅଛି ସୂର୍ଯ୍ୟଙ୍କର ଭାଇ ହେଉଛନ୍ତି ଅଗ୍ନି ଏବଂ ବାୟୁ, ଏବଂ ଇଏ ହିଁ ଜଗତର ରଚୟିତା। ସେ ରଥରେ ବସି ଆସନ୍ତୁ। ରଥ ହେଉଛି ଏହି ବ୍ରହ୍ମାଣ୍ଡର ପ୍ରତୀକ, ଆଉ ତାଙ୍କ ଚକ ହେଉଛି ସମୟ, ଯାହାକୁ ଗତିର ପ୍ରତୀକ କୁହାଯାଏ। ତାଙ୍କ ରଥରେ ଯୋଚା ଯାଇଛି 7ଟି ଘୋଡ଼ା, 7 କିରଣ ବେଲା। ତାଙ୍କ ଚକର 12ଟି ରେଖା 12 ମାସର ପ୍ରତୀକ। ଏହାର ଚଳନରେ ପାଣିପାଗ ବଦଳିଥାଏ। ସୂର୍ଯ୍ୟଙ୍କର 720 ପୁଅ ଅଛନ୍ତି, ଦିନ ଆଉ ରାତିର ଯୋଡ଼ି। ସୂର୍ଯ୍ୟ ପ୍ରତୀକ ହେଉଛନ୍ତି ଗତିର, ଜୀବନ, ତେଣୁ ସେ ହେଉଛନ୍ତି ଆରାଧ୍ୟ। ପ୍ରାଚୀନ ସଭ୍ୟତା ସ୍ୱୟଂ ନିଜକୁ ତାଙ୍କର ଅଂଶ ବୋଲି ମାନି ଆସିଛି। ମାଦଳା ପାଞ୍ଚ ଅନୁସାରେ ନବମ ଖ୍ରୀଷ୍ଟାବ୍ଦରେ କେଶରୀ ବଂଶର ମହାରାଜ ପୁରନ୍ଦର କେଶରୀ ସୂର୍ଯ୍ୟଙ୍କର ପରମ ଉପାସକ ଥିଲେ। ସେ କୋଣାର୍କରେ ପ୍ରଥମ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଦ୍ୱାଦଶ ଶତାବ୍ଦୀରେ ଓଡ଼ିଶାର କେଶରୀ ସାମ୍ରାଜ୍ୟ ଦକ୍ଷିଣର ଗଙ୍ଗ ସାମ୍ରାଜ୍ୟର ଅଧୀନକୁ ଆସିଗଲା। ଏହି ସାମ୍ରାଜ୍ୟର ମହାରାଜା ଅନଙ୍ଗ ଭୀମ ତୃତୀୟ ଜଗନ୍ନାଥ ମନ୍ଦିରର ନିର୍ମାଣ କାମ ପୁରା କରିଥିଲେ, ଯାହାର ଆରମ୍ଭ ଅନନ୍ତ ବର୍ମନ ତୋଡ଼ଗଙ୍ଗ ଦେବ କରିଥିଲେ। କୁହାଯାଏ ଯେ ଅନଙ୍ଗ ଭୀମ ତୃତୀୟ ନିଃସନ୍ତାନ ଥିଲେ। ପୁତ୍ର ପ୍ରାପ୍ତି ପାଇଁ ସେ ଏହି ମନ୍ଦିରରେ ସୂର୍ଯ୍ୟଙ୍କର ଉପାସନା କରିଥିଲେ, ଯାହାର ନିର୍ମାଣ କେଶରୀ ବଂଶର ମହାରାଜା ପୁରନ୍ଦର କେଶରୀ କରିଥିଲେ। ଉପାସନା ସଫଳ ହେଲା ଏବଂ ନରସିଂହ ଦେବ ପ୍ରଥମଙ୍କର ଜନ୍ମ ହେଲା। ନରସିଂହ ଦେବଙ୍କ ଶାସନ କାଳ 1238ରୁ 1264 ପର୍ଯ୍ୟନ୍ତ ଥିଲା ଏବଂ ତାଙ୍କ
ଭୀମଙ୍କ ସମସ୍ତ ଗୁଣ ନରସିଂହ ଦେବଙ୍କ ପିତା ଅନଙ୍ଗ ଭୀମଦେବ 1211ରୁ 1238 ଯାଏଁ ଓଡ଼ିଶାକୁ ଶାସନ କଲେ। ଏହି ସମୟ ଓଡ଼ିଶାର ଗୌରବ ଗାଥାର ସମୟ, ସୁବର୍ଣ୍ଣ ଯୁଗ ଥିଲା। ଏହା ସେହି ସମୟ ଥିଲା ଯେତେବେଳେ ମୁସଲମାନ ଶାସକ ତୀବ୍ର ଗତିରେ ନିଜ ସାମ୍ରାଜ୍ୟର ବିସ୍ତାର କରୁଥିଲେ। କାଶ୍ମୀର ଏବଂ ଓଡ଼ିଶାକୁ ବାଦ ଦେଲେ ଦେଶର ଅଧିକାଂଶ ଭାଗ ମୁସଲମାନ ଶାସକଙ୍କ ଅଧୀନକୁ ଆସିସାରିଥିଲା। ମୁସଲମାନଙ୍କ ବଢ଼ୁଥିବା ଶକ୍ତି ଏବଂ ସାମ୍ରାଜ୍ୟ ବିସ୍ତାର ନରସିଂହ ଦେବଙ୍କ ପାଇଁ ପରୀକ୍ଷାର ସମୟ ଥିଲା। ଓଡ଼ିଶାର ସ୍ୱତନ୍ତ୍ରତା ଏବଂ ସାର୍ବଭୌମତାର ପ୍ରଶ୍ନ ଥିଲା। ନରସିଂହ ଦେବ ପ୍ରଜାମାନଙ୍କ ଶକ୍ତି ଉପରେ ଆସ୍ଥା ରଖିଥିଲେ। ସେ ଓଡ଼ିଶାର ଏକତା ଏବଂ ଅଖଣ୍ଡତାର ପ୍ରଜା ନିଜ ହାତକୁ ନେଇ ଓଡ଼ିଶାକୁ ରକ୍ଷା କରିବାରେ ଲାଗି ପଡ଼ିଲେ। ମାଳବ ଦେଶର ରାଜକୁମାରୀ ଥିଲେ ସୀତାଦେବୀ। ସୁନ୍ଦରୀ, ସୁଶୀଳା ଏବଂ ସର୍ବଗୁଣ ସମ୍ପନ୍ନ। ମାଳବ ଦେଶ ସେତେବେଳେ ମୁସଲମାନମାନଙ୍କ ଅଧୀନରେ ଥିଲା। ସେହି ପ୍ରଦେଶର ରାଜକୁମାରୀ ସୀତାଦେବୀଙ୍କ ସହିତ ନରସିଂହ ଦେବଙ୍କ ବିବାହ ସମ୍ପନ୍ନ ହେଲା। ସୀତାଦେବୀ ରାଜରାଣୀ ହେଇଥିଲେ। ମହାରାଣୀ, ମୋତେ ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ଥାନ କରିବାକୁ ପଡ଼ିବ। ରାଜ୍ୟର ସୀମାରେ ଯୌବନମାନେ ପୁନର୍ବାର ଡେରା ପକାଇ ଉଖାନ ଖାନ ଉତ୍କଳକୁ ପରାଧୀନ କରିବାକୁ ଚାହୁଁଛି। କିନ୍ତୁ ଉତ୍କଳ କାହା ଉପରେ ଆଶ୍ରିତ ନୁହେଁ। ଗଙ୍ଗ ସାମ୍ରାଜ୍ୟର ରକ୍ଷା ପାଇଁ ପ୍ରାଣର ଆହୁତି ଦେବାକୁ ପଡ଼ିଲେ ମଧ୍ୟ ପଛଘୁଞ୍ଚା ଦେବିନି। ଉଖାନ ଖାନ ଉତ୍କଳ ଉପରେ ଆକ୍ରମଣ ପାଇଁ ବାହାନା କରୁଛି। ଯୌବନମାନଙ୍କୁ ସବୁ ଦିନ ପାଇଁ ପଛକୁ ହଟାଇବାକୁ ପଡ଼ିବ। ଏଥର ଉତ୍କଳର ବୀର ଆତ୍ମରକ୍ଷା ପାଇଁ ଯୁଦ୍ଧ କରିବେ। ଏଥର ଆମେ ଆକ୍ରମଣ କରିବା। ଉତ୍କଳର ବିଜୟ ପାଇଁ ପ୍ରାର୍ଥନା କର ରାଣୀ। ଉତ୍କଳର ବିଜୟ ପାଇଁ ପ୍ରାର୍ଥନା କର। ଯାହାଙ୍କର ନାମ ନରସିଂହ ଦେବ ଆଉ ଯିଏ ହେଉଛନ୍ତି ଜଗନ୍ନାଥଙ୍କର ସେବକ, ତାଙ୍କର କେବେ ପରାଜୟ ହୋଇ ନପାରେ। ଯାଆନ୍ତୁ ମହାରାଜ, ବିଜୟର ପଥ ଆପଣଙ୍କୁ ଅପେକ୍ଷା କରିଛି। ଭୟଙ୍କର ଯୁଦ୍ଧ ହେଲା, ହଣାକଟା ହେଲା, ରକ୍ତର ନଦୀ ବହିଲା। ନରସିଂହ ଦେବଙ୍କ ବୀରତ୍ୱ ଏବଂ ଭାଇଙ୍କମାନଙ୍କ ଯୁଦ୍ଧ କୌଶଳ ଆଗରେ ତୁଫାନ ଖାଁଙ୍କ ପରାଜୟ ନିଶ୍ଚିତ ଥିଲା। ତୁଫାନ ଖାଁଙ୍କ ସେନାପତି କଲିମୁଦ୍ଦିନ ଲାଘରୀ ମୃତ୍ୟୁବରଣ। ଓଡ଼ିଶା ପରବର୍ତ୍ତୀ 300ରୁ ଅଧିକ ବର୍ଷ ପାଇଁ ସ୍ୱତନ୍ତ୍ର ହୋଇଗଲା। 1568ରେ ଆକବରଙ୍କ କାଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ କେବେ ପରାଧୀନ କରାଯାଇ ପାରିନଥିଲା। ଲକ୍ଷ୍ନୌର ବିଜୟ ଉତ୍ସବ ଏବଂ ଉଲ୍ଲାସ ନେଇକି ଆସିଲା। କିନ୍ତୁ ନରସିଂହ ଦେବଙ୍କ ମନ ବିଚଳିତ ଥିଲା। ଅଶାନ୍ତ ନରସିଂହ ଦେବଙ୍କ ଅସ୍ଥିରତା ତାଙ୍କ ପତ୍ନୀ ସୀତାଦେବୀଙ୍କୁ ବିଚଳିତ କରୁଥିଲା। ବିଜୟର ମାଳା ଗଳାରେ ଧାରଣ କରିଥିବା ମହାରାଜ, ଏବେ ତ ପ୍ରଦେଶ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଅଛି। ଆପଣଙ୍କ ଯଶ ଆପଣଙ୍କ ଆଗେ ଆଗେ ଚାଲୁଛି, ତଥାପି ଆପଣ ଚିନ୍ତିତ। ସୂର୍ଯ୍ୟଙ୍କ ପରି ଦୀପ୍ତିମାନ ମୁଖ କାହିଁକି ମଉଳି ଯାଇଛି ମହାରାଜ? ଦେବୀ, ମୁଁ ଯୁଦ୍ଧ ଲଢୁଛି ମାତୃଭୂମିକୁ ରକ୍ଷା କରିବା ପାଇଁ, ତାର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ। କିନ୍ତୁ ମନ ଅଶାନ୍ତ ରହିଛି। ଯୁଦ୍ଧ ଲଢ଼ିବା ଆଉ ରାଷ୍ଟ୍ରକୁ ସୁରକ୍ଷିତ ରଖିବା କଣ କେବଳ ଏହା ହିଁ ରାଜଧର୍ମ? ଯୁଦ୍ଧ ଲଢ଼ି ଭୂମିକୁ ତ ସୁରକ୍ଷିତ ରଖାଯାଇପାରେ, କିନ୍ତୁ ତାର ପରିଚୟ, ତାର ପରମ୍ପରା, ତାର ସଂସ୍କୃତିକୁ ସୁରକ୍ଷିତ ରଖାଯାଇପାରେ ନା। ସଂସ୍କୃତିର ରକ୍ଷା ବି ତ ରାଜଧର୍ମ। ଏହା ବ୍ୟତୀତ ଏହାର ସୀମା, ଏହାର ଭୂଖଣ୍ଡର ଅର୍ଥ କଣ ଦେବୀ? ମହାରାଜ, କେଶରୀ ବଂଶର ରାଜା ପୁରନ୍ଦର ଗୋଟେ ଛୋଟିଆ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆପଣଙ୍କର ପୂର୍ବଜ ମଧ୍ୟ ସେହିଠାରେ ପୂଜା ଅର୍ଚ୍ଚନା କରିଥିଲେ।
କୋଣାର୍କର ସେହି ସୂର୍ଯ୍ୟ ମନ୍ଦିରରେ ଆପଣଙ୍କ ମାତା ମଧ୍ୟ ପୁତ୍ର ପ୍ରାପ୍ତି ପାଇଁ ଉପାସନା କରିଥିଲେ। ଆପଣ ଜନ୍ମ ନେଇଥିଲେ। ଆଜି ସେହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମହାରାଜ। ଆପଣଙ୍କ ମାତା ସେଠାରେ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ କାମନା କରିଥିଲେ। ଆପଣ ତାଙ୍କ ମନୋକାମନା ପୂରଣ କରନ୍ତୁ ମହାରାଜ। ହେଇପାରେ କଳା ସଂସ୍କୃତି ଉପରେ ଆପଣଙ୍କ ଚିନ୍ତାଧାରାର ଆରମ୍ଭ ଏହିଠାରୁ ହେଇପାରେ। ଅଦ୍ଭୁତ! ଏହାଠାରୁ ଭଲ କଥା ଆଉ କଣ ହେଇପାରେ? ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ନିର୍ମାଣ ଯୋଜନା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା। ମନ୍ତ୍ରୀ ଏବଂ ଶିଳ୍ପୀମାନଙ୍କ ସହିତ ବିଚାର ବିମର୍ଶ ଆରମ୍ଭ ହେଲା। ଓଡ଼ିଶାର ବାସ୍ତୁକାର ମନ୍ଦିର ନିର୍ମାଣରେ ସିଦ୍ଧହସ୍ତ ଥିଲେ। ସପ୍ତମ ଶତାବ୍ଦୀଠାରୁ ଏ ପର୍ଯ୍ୟନ୍ତ ଓଡ଼ିଶାର ଶିଳ୍ପୀ ଉତ୍କୃଷ୍ଟ ମନ୍ଦିର ନିର୍ମାଣ କରି ଆସୁଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କାରିଗରମାନଙ୍କୁ ଡକରାଗଲା। ମନ୍ତ୍ରୀ ଶିବେଇ ସାନ୍ତରା ମହାପାତ୍ରଙ୍କୁ ଯୋଜନାର କାର୍ଯ୍ୟଭାର ପ୍ରଦାନ କରାଗଲା। ତେବେ ସୀମାରେ ପୁନର୍ବାର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସୁଲତାନ ଇଲତୁତମିଶ ଇଖତିୟାରୁଦ୍ଦିନ ଉଜବେକକୁ ଗୌଡ଼ ପ୍ରଦେଶର ଶାସକ କରିଥିଲେ। କୋଟି କୋଟି କୋଣାର୍କରେ ମନ୍ଦିର ନିର୍ମାଣର କାମ ଚାଲୁଥିଲା। ଅନ୍ୟପଟେ ସୀମାରେ ଯୁଦ୍ଧ। ନରସିଂହଦେବ ବାଙ୍କୁଆ ଏବଂ ଘୁଙ୍ଗୁଡ଼ି ଅଞ୍ଚଳକୁ ଜିତି ଦେଇଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ନରସିଂହଦେବଙ୍କ ବିଜୟର ପ୍ରତୀକ ହୋଇଯାଇଥିଲା। କାରିଗର ଉତ୍ସାହିତ ହୋଇପଡ଼ିଥିଲେ। ନିର୍ଜୀବ ପଥର ମଧ୍ୟରେ ଜୀବନ ଭରି ଦିଆଯାଉଥିଲା। ଶ୍ରେଣୀ ହାତୁଡ଼ିର ଚୋଟରେ ନିସ୍ତବ୍ଧ କୋଣାର୍କ ଜୀବିତ ହୋଇଥିଲା। କୋଣାର୍କର ପ୍ରତି ଅଣୁରେ ଇତିହାସ ଲୁଚି ରହିଛି। ପ୍ରତ୍ୟେକ ଶିଳା ନିଜର କାହାଣୀ ପକାଉଥିବାର ଜଣାପଡ଼ୁଛି। ଏହା ସତ କି ମିଛ ତା କାହାକୁ ଜଣାନାହିଁ, କିନ୍ତୁ କିମ୍ବଦନ୍ତୀ ନିଶ୍ଚୟ ହୋଇଛି। କଥା କାହାଣୀରୁ ବାହାରି ରହିଥାଏ ଯେ ଶ୍ରେଷ୍ଠ ହୋଇଥାଏ। ତେଣୁ ଏହି କଥା କାହାଣୀରୁ ଏହା ନିଶ୍ଚୟ ଜଣାପଡ଼ୁଛି ଯେ କୋଣାର୍କ ହେଉଛି ଶ୍ରେଷ୍ଠ ନିଦର୍ଶନ। ଏହିପରି ଏକ କଥା ରହିଛି କୃଷ୍ଣ ଏବଂ ତାଙ୍କ ପୁତ୍ର ଶାମ୍ବଙ୍କ ସହିତ। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣଙ୍କ ଅସ୍ତ୍ର ପାଟରାଣୀଙ୍କ ମଧ୍ୟରୁ ଜାମ୍ବବତୀଙ୍କ ଗର୍ଭରୁ ଜନ୍ମ ନେଲେ ଶାମ୍ବ। ଶାମ୍ବ ରୂପବାନ ଥିଲେ। ନିଜର ରୂପ ଗୁଣରେ ତାଙ୍କର ଗର୍ବ ମଧ୍ୟ ଥିଲା। ଦିନେ ବ୍ରହ୍ମର୍ଷି ନାରଦ ପଦାର୍ପଣ କଲେ। ନିଜ ରୂପର ଅହଙ୍କାରରେ ଶାମ୍ବ ତାକୁ ଅପମାନିତ କଲେ। ଦୁଷ୍ଟ ନାରଦ କୃଷ୍ଣଙ୍କୁ ଏହା କହିଦେଲେ ଯେ ତୁମ ପୁତ୍ର ଶାମ୍ବ ଗୋପାଳମାନଙ୍କ ସହିତ ପ୍ରଣୟ କ୍ରୀଡ଼ାରେ ଲୀନ ଅଛି। କ୍ରୋଧିତ କୃଷ୍ଣ ଶାମ୍ବକୁ ଖୋଜିବାକୁ ବାହାରିଲେ। ତେଣେ ନାରଦ ଶାମ୍ବକୁ କହିଲେ, ପୁତ୍ର, ତୁମ ପିତା ରୈବତକ ପର୍ବତରେ ତୁମକୁ ଅପେକ୍ଷା କରିଛନ୍ତି। ପିତା ଅପେକ୍ଷା କରିଥିବାର ଜାଣି ଶାମ୍ବ ତୀବ୍ର ଗତିରେ ରେବତକ ପର୍ବତ ଆଡ଼କୁ ଗଲେ। ସେଠାରେ ଗୋପୀମାନେ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ। ଶାମ୍ବଙ୍କୁ ଦେଖି ସେମାନଙ୍କୁ ଲାଗିଲା ସାକ୍ଷାତ ଶ୍ରୀକୃଷ୍ଣ ଆସିଗଲେ। ଶାମ୍ବଙ୍କ ମଧ୍ୟରେ କୃଷ୍ଣଙ୍କ ପ୍ରତିଚ୍ଛାୟା ଦେଖି ବୁଦ୍ଧି ବିବେକ ହରାଇ ଗୋପୀମାନେ ଶାମ୍ବଙ୍କୁ ଆଲିଙ୍ଗନ କରିଥିଲେ। ଠିକ୍ ସେତିକିବେଳେ ସେଠାରେ ପହଞ୍ଚିଗଲେ କୃଷ୍ଣ। ଶାମ୍ବଙ୍କୁ ଗୋପୀମାନଙ୍କ ଆଲିଙ୍ଗନରେ ଦେଖି କ୍ରୋଧିତ ହୋଇଗଲେ। ଆରେ ନରାଧମ ଥିବ, ତୁ ମହାପାପୀ। ମୁଁ ତୋତେ ଅଭିଶାପ ଦେଉଛି। ଯେଉଁ ରୂପର ଅହଙ୍କାରରେ ତୁ ବୁଡ଼ି ରହିଛୁ, ସେ ରୂପ ନଷ୍ଟ ହୋଇଯାଉ। ତୋର ରୂପମାନ ଅଙ୍ଗ ପୁଷ୍ଟ ହୋଇଯାଉ। ପିତାଙ୍କ ଅଭିଶାପରେ ଶାମ୍ବଙ୍କୁ ପୁଷ୍ଟ ହୋଇଗଲେ। ନାରଦଙ୍କ ପ୍ରତି ଅପମାନ ବିଷୟରେ ଯେତେବେଳେ ସେ ଜାଣିଲେ, ସେ ନାରଦଙ୍କ ପାଖରେ ପହଞ୍ଚିଲେ। ନାରଦ ତାଙ୍କର ଦଶା ଦେଖିଲେ ଏବଂ ଭ୍ରମିତ ହୋଇ ତାକୁ ଅଭିଶାପ ମୁକ୍ତିର ଉପାୟ କହିଲେ। ତୁମେ ଭାରତର ପୂର୍ବ ତଟରେ ଥିବା ମୈତ୍ରୀବନକୁ ଯାଇ ସୂର୍ଯ୍ୟଙ୍କର ଉପାସନା କର। ତାଙ୍କରି କୃପାରୁ
ତୁମେ ରୋଗମୁକ୍ତ ହୋଇପାରିବ। ନାରାୟଣ ନାରାୟଣ। ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମୈତ୍ରେୟ ବନକୁ ଯାଇ ସୂର୍ଯ୍ୟ ଉପାସନାରେ ଲୀନ ହୋଇଗଲେ। ତାଙ୍କର କଠୋର ସାଧନାରେ ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ତାଙ୍କୁ ରୋଗମୁକ୍ତ କରିଦେଲେ। ରୋଗମୁକ୍ତ ଶାମ୍ବ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇ ତାଙ୍କୁ ସେମାନେ ପଥରରେ ନିର୍ମିତ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ମିଳିଲା। ସେ ମନ୍ଦିର ନିର୍ମାଣ କଲେ ଏବଂ ସେଠାରେ ତାଙ୍କର ସ୍ଥାପନା କଲେ। ଶାମ୍ବଙ୍କର ସେହି ସାଧନା ପୀଠ ଆଜି କୋଣାର୍କ ମଠ ନାମରେ ପରିଚିତ। ଆଉ ଆଜି ମଧ୍ୟ ଦେଶର ବିଭିନ୍ନ ଭାଗରୁ କୁଷ୍ଠରୋଗୀ ରୋଗମୁକ୍ତିର କାମନା କରି ଏଠାକୁ ଆସିଥାନ୍ତି। ଏ କଥା ହେଉଛି ଶାମ୍ବ ପୁରାଣ ପୌରାଣିକ କାହାଣୀ। ଓଡ଼ିଶାର ଜନମାନସର କଥା ଇଏ। ଏହା ସହିତ ଇତିହାସର କୌଣସି ସମ୍ପର୍କ ନାହିଁ। ପୁରୀଠାରୁ 19 ମାଇଲ ଉତ୍ତର ପୂର୍ବରେ ଥିବା ପଦ୍ମତୋଳା ଗଣ୍ଡ ନାମକ ପୁଷ୍କରିଣୀକୁ ପୋତି ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଗଲା। ଭ୍ରମରବର ହରିଚନ୍ଦନ ଆୟବ୍ୟୟର ହିସାବ ରଖୁଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବଛା ବଛା କାରିଗରମାନଙ୍କୁ ଡକାଗଲା। ଦୂର ଦୂରାନ୍ତ ପାହାଡ଼ରୁ ପଥର ଚିତ୍ରକଣ୍ଡା, ମାଙ୍କଡ଼ା, ଶ୍ଵେତ ଏବଂ ଶାମ ଆଦି ବିଭିନ୍ନ ପ୍ରକାରର ପଥର ଏବଂ ନୀଳ ରଙ୍ଗର ଗ୍ରାନାଇଟ୍ ଅଣାଗଲା ନୀଳଗିରି। ନବଗ୍ରହ ପାଇଁ ଶିଳା ଆସିଲା 642 ମହଲ। ଶିଳାଖଣ୍ଡ ଜଳମାର୍ଗ ଦ୍ୱାରା ଅଣାଗଲା 100 ମାଇଲରୁ ଅଧିକ ଦୂର। କେବଳ ଏହାକୁ ଅଣାଗଲା ନାହିଁ, ବରଂ 200 ଫୁଟ ଉଚ୍ଚା ମନ୍ଦିର ଶିଖରକୁ ଚଢ଼ା ମଧ୍ୟ ଗଲା। ଶିଳ୍ପୀମାନଙ୍କର ଅଦ୍ଭୁତ କୌଶଳ ଏବଂ ଏକାଗ୍ରତା ଆଶ୍ଚର୍ଯ୍ୟଚକିତ କଲା କରିଥିଲେ। ମୋଟ 1200 କାରିଗରଙ୍କୁ ଜଗତଗଲା ନିର୍ମାଣ କାର୍ଯ୍ୟ। କାମକୁ ପୂରା କରିବା ପାଇଁ ସମୟ ଧାର୍ଯ୍ୟ କରାଗଲା 12 ବର୍ଷ। ମହାରାଜା ନରସିଂହଦେବ ନିଜେ ମନ୍ଦିର କାର୍ଯ୍ୟରେ ରୁଚି ହୋଇଥିଲେ। କୋଣାର୍କ ମନ୍ଦିରର ଯୋଜନା ଏବଂ ନିର୍ମାଣ ପ୍ରାଚୀନ ବାସ୍ତୁଶାସ୍ତ୍ର ଶିଳ୍ପ ସାରଣୀର ଆଧାରରେ କରାଯାଇଥିଲା। ଏହାର ନିର୍ମାଣ ଯୋଜନାକୁ ଦେଖିଲେ ପ୍ରାୟ ସେହିପରି ଲାଗେ ଯେମିତି ଭୁବନେଶ୍ୱରର ଯମେଶ୍ୱର ମନ୍ଦିରରେ ରହିଛି। ମୂଳତଃ ଦୁଇଟି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ବିମାନ, ଦ୍ୱିତୀୟ ହେଲା ଜଗମୋହନ। ବିମାନ ପ୍ରାୟ 4 ଗଣିଆ ହୋଇଥାଏ। କୋଣାର୍କ ଠିକ୍ ଏହିପରି ଭାବରେ ନିର୍ମିତ ହୋଇଥାଏ। କେନ୍ଦ୍ରୀୟ ମନ୍ଦିର ରଥ ଆକୃତିରେ ନିର୍ମିତ। ସୂର୍ଯ୍ୟଙ୍କର 7ଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ବିମାନ ଏବଂ ଜଗମୋହନ ଉଭୟ ଗୋଟିଏ ପୃଷ୍ଠରେ ସଂଯୁକ୍ତ ଭାବରେ ତିଆରି ହୋଇ ରଥର ଭ୍ରମ ସୃଷ୍ଟି କରିଥାଏ। ସୂର୍ଯ୍ୟଙ୍କ ରଥରେ 24ଟି ଚକ୍ର ଏବଂ 7 ଦିନର ପ୍ରତୀକ 7ଟି ଘୋଡ଼ା ରଥକୁ ଟାଣୁଥିବାର ଦେଖାଯାଏ। ପୂର୍ବ ପଟକୁ ବିଶେଷ ଭାବରେ ନିର୍ମିତ ହୋଇଛି ନାଟ୍ୟମନ୍ଦିର। ମୁଖଶାଳା ଏବଂ ନାଟ୍ୟ ମନ୍ଦିରର ମଝିରେ ଅରୁଣ ସ୍ତମ୍ଭ ଥିଲା। ମୁଖ୍ୟ ମନ୍ଦିରର ଦକ୍ଷିଣ ପୂର୍ବରେ ସୂର୍ଯ୍ୟ, ଶକ୍ତି, ଛାୟାଦେବୀଙ୍କ ମନ୍ଦିର ରହିଛି। ଦକ୍ଷିଣ ପୂର୍ବରେ କିଛି ଦୂରରେ ଭୋଗ ନିର୍ମାଣ ପାଇଁ ରୋଷେଇ ଘର ରହିଛି। ସାମ୍ନାରେ ଉଭୟ ପଟରେ ଅନ୍ୟ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇଛି। କେନ୍ଦ୍ରୀୟ ମନ୍ଦିର ଏବଂ ଅନ୍ୟ ମନ୍ଦିରକୁ ଘେରି ନିର୍ମାଣ ହୋଇଛି ପ୍ରାଚୀନ ମୁଖଶାଳାର ପୂର୍ବ, ଦକ୍ଷିଣ ଏବଂ ଉତ୍ତରରେ 3ଟି ଦ୍ୱାର ନିର୍ମାଣ କରାଯାଇଛି। ପ୍ରତ୍ୟେକ ଦ୍ୱାରର ସିଂହୀର ଉଭୟ ପଟରେ ଅପୂର୍ବ କାରିଗରିତାରେ ନିର୍ମିତ ଖମ୍ବ ରହିଛି। ପୂର୍ବ ପଟରେ ରହିଛି ସିଂହଦ୍ୱାର, ଦକ୍ଷିଣରେ ଅଶ୍ୱଦ୍ୱାର ଏବଂ ଉତ୍ତରରେ ଗଜଦ୍ୱାର।
ସୂର୍ଯ୍ୟଙ୍କ ପ୍ରକାଶରେ ଭେଦଭାବ ନାହିଁ। ସେ ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ଦେଶ ମଧ୍ୟରେ ପ୍ରଭେଦ କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର ସର୍ବଧର୍ମର ପୀଠ। ସମସ୍ତେ ଏକ। ଏହା ହିଁ କୋଣାର୍କର କଳାର ସନ୍ଦେଶ। କୋଣାର୍କକୁ ଭଲ ଭାବରେ ଦେଖିଲେ ତାହା କେନ୍ଦ୍ର ସହ ଏକାକାର ହେଉଥିବା ଜଣାପଡ଼େ। ଯେମିତି କୌଣସି ଶକ୍ତି ତାକୁ ନିଜ ଭିତରେ ଲୀନ କରିଦେବାକୁ ଚାହୁଁଛି। କୋଣାର୍କ ଶିଳ୍ପର ବିଶେଷତ୍ୱ ହେଉଛି ଏହା ଯେ ଇଏ ନିଜର ବିଶାଳତା ଏବଂ ଓଜନ ସତ୍ତ୍ୱେ ଉପର ଆଡ଼କୁ ଉଠି ଗତିମାନ ପ୍ରତୀତ ହୋଇଥାଏ। ମୋଗଲ ବାଦଶାହ ଆକବରଙ୍କ ଦରବାରୀ ଅବୁଲ ଫଜଲ ନିଜର ପୁସ୍ତକ ଆଇନେ ଆକବରୀରେ ଏହାକୁ ଅଦ୍ଭୁତ ଏବଂ ଓଡ଼ିଶାର ବାସ୍ତୁକଳାର ଚରମ ନିଦର୍ଶନ ବୋଲି ଲେଖିଛନ୍ତି। ସେ ଲେଖିଛନ୍ତି ଏହା ଏକ ଉଜ୍ଜଳ ଦ୍ୱୀପ, କିନ୍ତୁ ଅବଶୋଷ ଯେ ଏଭଳି ଅଦ୍ଭୁତ ସନ୍ତର୍କ ଏହାପରେ ଓଡ଼ିଶାର ସ୍ଥାପତ୍ୟରେ ପୁଣି କେବେ ଦେଖାଯାଇନି। ଓଡ଼ିଶାର ମନ୍ଦିର ଭବ୍ୟ ସାଜସଜ୍ଜାରେ ଭରପୁର। ପ୍ରକୃତି ବିମ୍ବରେ କମଳର ଆକୃତି ପ୍ରାୟ ପ୍ରତ୍ୟେକ ମନ୍ଦିରରେ ଦେଖିବାକୁ ମିଳିବ। କମଳ ଗୋଟିଏ ପଟେ ସୂର୍ଯ୍ୟକୁ ବିମ୍ବିତ କରୁଥିବା ବେଳେ ଅନ୍ୟପଟେ ଏହା ହେଉଛି ପ୍ରତୀକ ପ୍ରଜ୍ଞାର, ଜ୍ଞାନର ଏବଂ ପରମ ବୌଦ୍ଧିକତାର। ପତ୍ର ଏବଂ ଡାଳରେ କରାଯାଇଥିବା ସାଜସଜ୍ଜା ପ୍ରାୟ ସବୁ ମନ୍ଦିରର ସାଜସଜ୍ଜାର ଅଂଶବିଶେଷ। ଏହି ଡାଳକୁ ବିନା ଫୁଲବାଲା ହେଲେ ସାଧା ଡାଳ, ଫୁଲବାଲା ହେଲେ ଗେଣ୍ଡୁ ଡାଳ, ପକ୍ଷୀ ବସିଥିଲେ ହଂସ ଡାଳ ବୋଲି କୁହାଯାଇଥାଏ। କୋଣାର୍କର ଚକ ଏବଂ ଚକ୍ରକୁ ସଜାଇବାରେ ମଧ୍ୟ ଏହାର ପ୍ରୟୋଗ ଦେଖିବାକୁ ମିଳିଥାଏ। ଓଡ଼ିଶାର ମନ୍ଦିରର କବାଟରେ ମଧ୍ୟ ଅତ୍ୟନ୍ତ ସୁନ୍ଦର ନକ୍ସା କରାଯାଇଥିବାର ଦେଖିବାକୁ ମିଳିଥାଏ। କୋଣାର୍କ ମନ୍ଦିରର ପ୍ରବେଶ ଦ୍ୱାରରେ ଯେଉଁ ଚିତ୍ରପଟ ଖୋଦାଯାଇଛି ସେଥିରେ ମାନବର ଆକୃତି ଭିନ୍ନ ଭିନ୍ନ ଭାବଭଙ୍ଗୀରେ ଦ୍ୱାରର ଦୁଇ ପଟେ ଲତାର ସାହାରା ନେଇ ଝୁଲୁଥିବାର ପ୍ରଦର୍ଶିତ କରାଯାଇଛି। ଏହା ସହିତ ଅନେକ ଦ୍ୱାରର ଉପର ପଟେ ମନୁଷ୍ୟ ଆକୃତିର ଲତା ଡାଳକୁ ଖୋଦାଯାଇଥାଏ। କୋଣାର୍କ ମନ୍ଦିରର ପ୍ରବେଶ ଦ୍ୱାରରେ ଗୋଟିଏ ବିଶେଷ ଆକୃତିକୁ ଖୋଦନ କରାଯାଇଛି। ତାହା ହେଉଛି ନାଗ ନାଗୁଣୀର ମିଳନର ଆକୃତି, ଯାହାକୁ ଅହିବନ୍ଧ ବା ନାଗବନ୍ଧ ବୋଲି କୁହାଯାଏ। ଓଡ଼ିଶାର ମନ୍ଦିରର ଏହି ସାଜସଜ୍ଜା କେବଳ କ୍ଷିତିଜ କିମ୍ବା ଲମ୍ବଗତ ଆକାରର ନୁହେଁ, ବରଂ ଗୋଳାକାର ପୃଷ୍ଠଭୂମି ଉପରେ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ, ଯେପରିକି କୋଣାର୍କର ଚକ୍ର ଏବଂ ତୋରଣ ଦ୍ୱାର। କୋଣାର୍କ ସୂର୍ଯ୍ୟ ମନ୍ଦିର ହେବା ସହିତ ବିଜୟର ପ୍ରତୀକ ମଧ୍ୟ। କୋଣାର୍କର ଭାସ୍କର୍ଯ୍ୟରେ ଗୋଟିଏ ପଟେ ଯୁଦ୍ଧର ଦୃଶ୍ୟ ଥିଲାବେଳେ ଅନ୍ୟପଟେ ଶକ୍ତିରେ ଭରପୁର ଘୋଡ଼ା ଏବଂ ହାତୀ ମଧ୍ୟ ରହିଛି। ଗର୍ଜନ କରୁଥିବା ସିଂହ ହାତୀକୁ ନିଜ ପଞ୍ଝା ମଧ୍ୟରେ ନେଇଥିବାର ଦେଖାଯାଇଥାଏ। ବିଭିନ୍ନ ସ୍ଥାନରେ ରାଜାଙ୍କର ଆକୃତି ଖୋଦିତ ହୋଇଛି। ଏପରିକି ମନ୍ଦିରର ଗର୍ଭଗୃହରେ ରାଜାକୁ ପ୍ରଣିପାତ ମୁଦ୍ରାରେ ସୂର୍ଯ୍ୟଦେବଙ୍କ ହାତରୁ ହାର ପିନ୍ଧୁଥିବାର ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ମନ୍ଦିର ବାସ୍ତୁକଳାର ଅନ୍ତିମ ନିଦର୍ଶନ ହେଉଛି କୋଣାର୍କ ମନ୍ଦିର, ଯେଉଁଠି ପରମ୍ପରା ସହିତ କଳାର ନୂଆ ଦୃଷ୍ଟିଭଙ୍ଗୀର ସଙ୍ଗମ ସ୍ପଷ୍ଟ ପରିଦୃଶ୍ୟ। ବାସ୍ତୁକଳାର ପରମ୍ପରାଗତ ବିଷୟ ଏବଂ ବିମ୍ବରୁ ଅନ୍ୟତ୍ର ନୂଆ ବିଷୟ ଏବଂ ପ୍ରତୀକ ପରମ୍ପରାକୁ ଅଗ୍ରସର କରାଉଥିବାର ଦେଖିବାକୁ ମିଳିଥାଏ। ରାଜ୍ୟର ମହାନ ଶିଳ୍ପୀ ବିଶ୍ୱନାରାୟଣଙ୍କୁ ମୋର ପ୍ରଣାମ। ଜନ୍ମ ହେବା ପରେ ମୋର ମୃତ୍ୟୁ ପାଇବା ପରଠାରୁ ମୋ ଆଖି ଆପଣଙ୍କୁ ହିଁ କହୁଛି। ଆପଣଙ୍କ ଶିଳ୍ପକଳା ବିଷୟରେ ଶୁଣି ପଥର କାଟିବା ତାକୁ ଆକାର ଦେବା ଶିଖି ଯାଇଛି। ଆପଣ ମୋର ଆଦର୍ଶ, ଆପଣ ହିଁ ମୋର ଗୁରୁ। ପିଲାଦିନେ ବାପାଙ୍କ ହାତର ଝୁଲା ତ ମିଳିପାରିଲାନି, କିନ୍ତୁ ଗୁରୁ କରି ଆଶୀର୍ବାଦ ମିଳିପାରିବ ନା ମହାରାଜ। ମୋ ମତରେ ଆଶୀର୍ବାଦର ହାତ ରଖି ଦିଅନ୍ତୁ ମହାଭାଗ। କିଏ ତୁମେ ବାଳକ? ତୁମକୁ ଦେଖି ମୋ ପ୍ରେମର ମନ ଆହୁରି ଅଧିକ ବିଚଳିତ ହୋଇପଡୁଛି। କିଏ ତୁମେ? ମୁଁ ସେହି ଭାଗ୍ୟହୀନ ବାଳକ ମହାରାଜ,
ଯାହାକୁ ଆପଣ ଜନ୍ମ ପୂର୍ବରୁ ଅନାଥ କରି ଚନ୍ଦ୍ର କାର୍ଯ୍ୟ ପାଇଁ ଚାଲି ଆସିଥିଲେ। ପିତା, ମୁଁ ଆପଣଙ୍କ ପୁତ୍ର ଧର୍ମପଦ। हाय शिल्पी जीवन 12 वर्ष जहां घूमी सारी आज से साक्षात मो आगे छिड़ा होती जहां कोड़े निवाक मन बोलुची घंटा घंटा मास मास धरी देखा मन होती पचारा मन होती किंतु हाय मोर दुर्भाग्य 1200 शिल्पी प्राण पुत्र सिंह अधिक प्रिय क्षमा करिबे पुओ दिवस এই গতি নৌতি ন বসিলে শিল্পী ମାନଙ୍କ ଜୀବନ ଚାଲିଯିବ। ଏବେ ତୁମେ ଯାଅ ପରେ ମିଳିବି ଯେବେ କାମ ଶେଷ ହୋଇଯିବ। এই কাম তো এবেই শেষ করা যাইପାରିବ। এই ଗତି ନୌତି ଶିଖରରେ ଚଢ଼ିବା କେଉଁ କଷ୍ଟ କାମ ଯେ? ମୁଁ ଆପଣଙ୍କ ପୁତ୍ର ମହାରାଜ, କେବଳ ଆଶୀର୍ବାଦ ଦିଅନ୍ତୁ। ଆଶ୍ଚର୍ଯ୍ୟଚକିତ ପିତାଙ୍କ ମୁହଁରୁ କଥା ଶୁଣିଲେ ନାହିଁ। ଧର୍ମପଦ ଲାଗି ପଡ଼ିଲେ କାମରେ। ଚାହୁଁ ଚାହୁଁ ଗତି ନୌତି ଶିଖରକୁ ଛୁଇଁବାକୁ ଲାଗିଲା। ଯେଉଁ କାମ ସିଦ୍ଧ ଶିଳ୍ପୀମାନେ କରିପାରିଲେ ନାହିଁ, ତାହା 12 ବର୍ଷର ଜଣେ ବାଳକ କରି ଦେଖେଇଦେଲା। ସମସ୍ତେ ଚକିତ ଥିଲେ। କାମ ପୁରା ହେବାର ଉତ୍ସାହ ତ ଥିଲା, କିନ୍ତୁ ଜଣେ 12 ବର୍ଷର ବାଳକଠାରୁ ହାରିଯିବାର ଗ୍ଲାନି ମଧ୍ୟ ରହିଥିଲା। ଶିଳ୍ପୀମାନେ ପରସ୍ପର କଥା ହେବା ଆରମ୍ଭ କରିଥିଲେ। ଯଦି ମହାରାଜାଙ୍କୁ ଏ କଥା ଜଣାପଡ଼େ ତେଣୁ ସମସ୍ତଙ୍କର ବଦନାମ ହେବ। ଆମର କଳା, ଆମର କାରିଗରୀ ଉପରୁ ଲୋକଙ୍କ ଭରସା ଉଠିଯିବ। ଏ କଥା ଧର୍ମପଦଙ୍କ କାନରେ ପଡ଼ିଲା। ପିତାଙ୍କ ଶିଳ୍ପକଳା ଏବଂ 1200 ଶିଳ୍ପୀଙ୍କର କଳା ଉପରେ ତାଙ୍କ ଯୋଗୁଁ ପ୍ରଶ୍ନ ଉଠୁ ତାହା ସେ ଚାହୁଁନଥିଲେ। ଦେଖୁ ଦେଖୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ି ଶିଳ୍ପୀମାନଙ୍କର ମାନ ସମ୍ମାନର ରକ୍ଷା ପାଇଁ ଜୀବନ ତ୍ୟାଗ କରିଥିଲେ। ଏ କାହାଣୀ କେତେ ସତ୍ୟ ତାହା ଜଣା ନାହିଁ, କିନ୍ତୁ ଏହା ଶିଳ୍ପୀର ଶିଳ୍ପ ପ୍ରତି ସମ୍ମାନକୁ ନିଶ୍ଚିତ ଦର୍ଶାଉଛି। 1200 ଶିଳ୍ପୀଙ୍କର 12 ବର୍ଷର ଅଥକ ସାଧନା ପରେ କୋଣାର୍କର ଅଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ପ୍ରସ୍ତୁତ ହୋଇଗଲା। ରାଜା ନରସିଂହଦେବଙ୍କ କାମନା ଆକାର ରୂପ ଧାରଣ କଲା। ଏହାର ନିର୍ମାଣ ଉପଲକ୍ଷେ ଭବ୍ୟ ସମାରୋହର ଆୟୋଜନ କରାଗଲା। ଅପାର ଜନସମୂହର ଏଥିରେ ଭାଗ ନେବା ପାଇଁ ସୁଯୋଗ। ନୃତ୍ୟ, ନାଟ, ଗାୟନ, ବାଦନ ସହିତ ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣରେ କୋଣାର୍କ ଗୁଞ୍ଜରିତ ହେଉଥିଲା। ପୁରା ମାସେ ଯାକ ପୂଜା ଅର୍ଚ୍ଚନା ଚାଲିଲା। ରାଜା ନରସିଂହଦେବ ସ୍ୱୟଂ ଯଜ୍ଞରେ ଆହୁତି ଦେଉଥିଲେ। ମନ୍ଦିର ଆଗରେ ଆକାଶ ଆଡ଼କୁ ମୁଣ୍ଡ ଉଠାଇ ବିଶାଳ ସୂର୍ଯ୍ୟ ସ୍ତମ୍ଭ ନିଜର ସତ୍ତା, ନିଜ ଶକ୍ତିର ଆଭାସ ଦେଇ ସମସ୍ତଙ୍କୁ ଚକିତ କରୁଥିଲେ। ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ନିର୍ମିତ ହିନ୍ଦୁ ବାସ୍ତୁକଳାର ଏହି ଅନନ୍ୟ ନମୁନା କେମିତି କେବେ ନିଜର ଚମକ ହଜେଇଦେଲା, ସେ ବିଷୟରେ ଇତିହାସ ମୁକ ସଦୃଶ ହୋଇଯାଇଛି। ପଦ୍ମକ୍ଷେତ୍ର ଦେଉଳା କର୍ମାର୍ଗୀଙ୍କ ତାଳପତ୍ରର ଅନ୍ତିମ ଭାବରେ କୁହାଯାଇଛି, ବର୍ଷ ବର୍ଷ ଯାଏ ପଦ୍ମକ୍ଷେତ୍ରରେ ମୁଁ କହିଥିବା ନୀତି ଅନୁଯାୟୀ ସେବକ ସୂର୍ଯ୍ୟଙ୍କ ଆରାଧନା କରିନାହାନ୍ତି। ପରିଣାମ ସ୍ୱରୂପ ସୂର୍ଯ୍ୟଦେବ ଏହି ମନ୍ଦିରକୁ ଛାଡ଼ି ଚାଲିଯାଇଛନ୍ତି। ଅବଶ୍ୟ ଏକଥା କେବେ ଦେଖାଯାଇଥିଲା ତାର କୌଣସି ପ୍ରମାଣ ନାହିଁ, ତେଣୁ ଏହାକୁ ମଧ୍ୟ ସାକ୍ଷ୍ୟ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। କୋଣାର୍କରେ ବୁଲୁଥିବା ଗାଇଡମାନେ ଆପଣଙ୍କୁ ଅଧିକାଂଶ ସମୟରେ କହିଥାନ୍ତି ଯେ ଏହାର ଧ୍ୱଂସର କାରଣ ଅନ୍ୟ କିଛି ନୁହେଁ, ବରଂ ମହାନ ନାବିକ
କ୍ରିଷ୍ଟୋଫର କଲମ୍ବସଙ୍କ କାରସାନି ଥିଲା। କୁହାଯାଏ ଯେ ମୁଖଶାଳାର ଉପରେ ଏକ ବିରାଟ ଚୁମ୍ବକ ସ୍ଥାପିତ ଥିଲା, ଯାହାର ଚୁମ୍ବକୀୟ କ୍ଷେତ୍ର ଏତେ ଅଧିକ ଶକ୍ତିଶାଳୀ ଥିଲା ଯେ ସୁଦୂର ସମୁଦ୍ରରେ ନୌ ସଞ୍ଚାଳନରେ ବାଧା ଉପୁଜୁଥିଲା। କଲମ୍ବସଙ୍କ ପରି ମହାନ ନାବିକ ଏହାକୁ ସହ୍ୟ କରିପାରିଲେ ନାହିଁ, ତେଣୁ ସେ ଏହାକୁ ଖୋଳି ଫିଙ୍ଗିଦେଲେ। କୁହାଯାଏ ଯେ ଚୁମ୍ବକ ବାହାରିଯିବା ପରେ ମୁଖଶାଳା ଖଣ୍ଡ ଖଣ୍ଡ ହୋଇ ପଡ଼ିଲା। କିନ୍ତୁ ସତ କଥା ହେଲା ଯେ କଲମ୍ବସଙ୍କ ପାଦ କେବେ ବି ଓଡ଼ିଶାରେ ପଡ଼ିନାହିଁ। ପ୍ରାୟ 1300 ବର୍ଷ ଯାଏ ଅନ୍ଧକାର ଏବଂ ଅଜଣା ରହିବା ପରେ 1800 ଶତାବ୍ଦୀର ମଧ୍ୟଭାଗରେ ଏହା ଉପରେ ଦୃଷ୍ଟି ପଡ଼ିଲା ମହାରାଷ୍ଟ୍ର ସାମ୍ରାଜ୍ୟର ବାବା ବ୍ରହ୍ମଚାରୀ। ସେ ମହାରାଜ ବୀରକିଶୋରଙ୍କର ଅଧିକାରୀ ଶିବଭଦ୍ର ଷାଠିଏଙ୍କ ଗୁରୁ ଥିଲେ। ସେ ସର୍ବପ୍ରଥମେ ଏହାକୁ ପରିଷ୍କାର କଲେ। ପୁଣି 1824ରେ ଷ୍ଟାର୍ଲିଂ ଏହାକୁ ଅଧ୍ୟୟନ କଲେ ଏବଂ ଏହାର ରେଖାଚିତ୍ର ପ୍ରକାଶ କଲେ। ତାପରେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ପୁନଃ ଅନ୍ଧକାରରୁ ଆଲୋକକୁ ଆସିଗଲା। ଏହାର ଅଦ୍ଭୁତ କଳା କ୍ଷତିଗ୍ରସ୍ତ ଅବସ୍ଥାରେ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆଜି ଏହା ବିଶ୍ୱର ଐତିହ୍ୟ ମଧ୍ୟରୁ ଅନ୍ୟତମ। ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ଏହାର ରକ୍ଷଣାବେକ୍ଷଣରେ ଦିନରାତି କାର୍ଯ୍ୟରତ। କୋଣାର୍କ ସତ୍ୟ, ଜୀବନର ସତ୍ୟ, ଶିଳ୍ପୀର କଠୋର ସାଧନାର ସତ୍ୟ, ଉତ୍କଳୀୟ ଏବଂ ଭାରତୀୟ ସଂସ୍କୃତିର ମହାନ ସତ୍ୟ, ଯିଏ ଅନେକ କଥା କିମ୍ବଦନ୍ତୀକୁ ନିଜ ମଧ୍ୟରେ ସମାହିତ କରି ରଖିଛି, ଯେଉଁଥିରେ ଆପଣମାନଙ୍କ କଥା ମଧ୍ୟ ଆପଣଙ୍କୁ ମିଳିଯିବ। ଧ୍ୟାନ ଦେଇ ଦେଖନ୍ତୁ, କାନ ଦେଇ ଶୁଣନ୍ତୁ, କୋଣାର୍କ ଆପଣଙ୍କ କଥା ଶୁଣାଉଛି।